ହଁ ହଁ କେତେ ଶ୍ରେଣୀ ପଢ଼ୁଛୁ? କେତେ ପାଠ ପଢ଼ୁଛୁ? ହଁ କେତେ ପାଠ ପଢ଼ୁଛୁ? ହଁ ବେଶୀ ପଢ଼ୁଛୁ? କିଏ କହିଲା ସଫା କରିବା ପାଇଁ ଏଇଟା? କିଏ କହିଲା ସଫା କରିବା ପାଇଁ? ହଁ ଦିଦି କହିଛି? କେଉଁ ଦିଦି କହିଛି? ନା କ'ଣ ତାର? ହଁ ନା କ'ଣ ସେ ଦିଦିର ନା କ'ଣ? ଓହୋ ଏଇଟା ସଫା କରିବା ପାଇଁ ପଠେଇଛନ୍ତି? ହଉ ହଉ ହଉ।